ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ହିଁ ମନୁଷ୍ୟ। ଜନ୍ମ କାଳରୁ ମନୁଷ୍ୟର ହୃଦୟରେ ବିଧାତା ଦିବ୍ୟ ଜ୍ଞାନର ସଞ୍ଚାର କରିଅଛନ୍ତି ଏବଂ କର୍ମ କରିବାର ଅଧିକାର ପ୍ରଦାନ କରିଅଛନ୍ତି। ଶିଶୁ ଅବସ୍ଥାରୁ ମନୁଷ୍ୟ ପ୍ରତି ମୁହୂର୍ତ୍ତରେ କିଛି ନା କିଛି କର୍ମ କରି ଚାଲିଛି। ମନୁଷ୍ୟ ଯେଉଁ ପ୍ରକାରର କର୍ମ କରେ, ତଦନୁରୂପ ଫଳ ଭୋଗିବାକୁ ବାଧ୍ୟ ହୁଏ। ଶାସ୍ତ୍ରମାନଙ୍କରେ ଯାହା ଯାହା କରିବା ପାଇଁ ଉପଦେଶ ଦିଆଯାଇଛି, ତାହା ହିଁ କର୍ମପଦବାଚ୍ୟ, ତାହା ହିଁ କରଣୀୟ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇ କହିଛନ୍ତି, ହେ ଅର୍ଜୁନ, କାର୍ଯ୍ୟ ଓ ଅକାର୍ଯ୍ୟ ନିରୂପଣ ବିଷୟରେ ଶାସ୍ତ୍ର ହିଁ ତୁମ୍ଭର ପ୍ରମାଣ। ତେଣୁ ତୁମ୍ଭେ ଶାସ୍ତ୍ରୀୟ ବ୍ୟବସ୍ଥା ଜାଣି ଏହି ସଂସାରରେ ଯଥାଧିକାର କର୍ମ କରିବାରେ ପ୍ରବୃତ୍ତ ହୁଅ। ଶୁଭ, ଅଶୁଭ ଓ ଶୁଭାଶୁଭ ମିଶ୍ରିତ କର୍ମକୁ ନେଇ ଭଲ, ମନ୍ଦ ଓ ମିଶ୍ରିତ ଫଳ ମଧ୍ୟ ତିନି ପ୍ରକାର ଭୋଗିବାକୁ ହୁଏ। ପ୍ରାଣୀ ଯଦି ଭଲ କର୍ମ କରେ, ତାହାର ଫଳସ୍ୱରୂପ ସୁଖ ଅନୁଭବ କରେ। ସେ ଯଦି କୁକର୍ମମାନ କରେ, ତେବେ ମୃତ୍ୟୁ ପରେ ପରଲୋକରେ ସେହି କୁକର୍ମର ଫଳ ଦୁଃଖ ଭୋଗିବାକୁ ନରକକୁ ଯାଇଥାଏ। ପରମ ଶାସ୍ତ୍ର ଭାଗବତରେ ଏହି ନରକମାନଙ୍କର ବିସ୍ତୃତ ବର୍ଣ୍ଣନା ରହିଅଛି। ନରକ ଗୁଡ଼ିକ ତ୍ରିଲୋକ ମଧ୍ୟରେ ଦକ୍ଷିଣ ଦିଗରେ ପୃଥିବୀର ନିମ୍ନ ଭାଗରେ ରହିଅଛି। ସ୍ୱର୍ଗ ପରି ଏହା ମଧ୍ୟ ଏକ ସୂକ୍ଷ୍ମ ଭାବମୟ ଦେଶ ବିଶେଷ। ଶାସ୍ତ୍ର ନିଷିଦ୍ଧ କର୍ମ କରୁଥିବା ବ୍ୟକ୍ତିମାନେ ଏହି ନରକମାନଙ୍କୁ ଯାଆନ୍ତି। ସୂର୍ଯ୍ୟଙ୍କ ପୁତ୍ର ଯମ ଏହି ନରକ ରାଜ୍ୟର ଅଧିଷ୍ଠାତା ଦେବତା। ନରକରେ ପଡ଼ି ଜୀବ ଯାତନାମୟ ଶରୀରରେ ଏଠାରେ ଦୁଃଖ ଅନୁଭବ। ଭିନ୍ନ ଭିନ୍ନ ନରକ ରହିଛି। ମୁଖ୍ୟତଃ 28 ପ୍ରକାର ନରକ ବିଷୟରେ ଭାଗବତରେ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକର ନାମ ହେଲା ତାମିଶ୍ର, ଅନ୍ଧତାମିଶ୍ର, ରୌରବ, ମହାରୌରବ, କୁମ୍ଭିପାକ, କାଳସୂତ୍ର, ଅସିପତ୍ରବନ, ଶୁକରମୁଖ, ଅନ୍ଧକୂପ, କୃମିଭୋଜନ, ସନ୍ଦଂଶ, ତପ୍ତସୂର୍ମି, ବଜ୍ରକଣ୍ଟକ ଶାଳମଳି, ବୈତରଣୀ, ପୁୟୋଦ, ପ୍ରାଣରୋଧ, ବିଶସନ, ଲାଳାଭକ୍ଷ, ସାରମେୟାଦନ, ଅବିଚିମାନ, ଅୟପାନ, କ୍ଷାରକର୍ଦ୍ଦମ, ରକ୍ଷୁଗଣ ଭୋଜନ, ଶୂଳପ୍ରୋତ, ଦନ୍ଦଶୁକ, ଅବଟ ନିରୋଧନ, ପର୍ଯ୍ୟାବର୍ତ୍ତନ ଓ ସୂଚୀମୁଖ। ଯେଉଁ ଲୋକ ଅନ୍ୟର ଧନ ସମ୍ପତ୍ତି, ସନ୍ତାନ ଅଥବା ପତ୍ନୀକୁ ହରଣ କରନ୍ତି, ତାକୁ ଯମଦୂତମାନେ ବାନ୍ଧି ନେଇ ଘୋର ଅନ୍ଧକାରମୟ ତାମିଶ୍ର ନାମକ ନରକରେ ପକାଇଥାନ୍ତି। ଯେଉଁ ଲୋକ ଅନ୍ୟକୁ ପ୍ରତାରିତ କରି ତାର ସ୍ତ୍ରୀକୁ ଭୋଗ କରେ, ସେ ଅନ୍ଧ ତାମିଶ୍ର ନରକରେ ପଡ଼େ। ଯେଉଁ ବ୍ୟକ୍ତି ଅନ୍ୟ କାହାରିକି ନ ଚାହିଁ କେବଳ ନିଜ ଶରୀରକୁ ଲାଳନ ପାଳନ କରୁଥାଏ, ମୃତ୍ୟୁ ପରେ ସେ ମହାରୌରବ ନରକରେ ପଡ଼ିଥାଏ। ଯେଉଁ ମନୁଷ୍ୟ ନିଜର ପେଟ ଭରିବା ପାଇଁ ପଶୁପକ୍ଷୀଙ୍କୁ ଜୀବିତ ଅବସ୍ଥାରେ ରାନ୍ଧି ଖାଇଯାଆନ୍ତି, ସେ ହୃଦୟହୀନ ବ୍ୟକ୍ତିଙ୍କୁ ଯମଦୂତମାନେ କୁମ୍ଭିପାକ ନାମକ ନରକକୁ ନେଇଯାଆନ୍ତି। ସେଠାରେ ତାକୁ ଉତ୍ତପ୍ତ ତୈଳରେ ରନ୍ଧନ କରନ୍ତି। ଯେଉଁ ମନୁଷ୍ୟ ଇହଲୋକରେ ମାତା, ପିତା, ବ୍ରାହ୍ମଣ ଓ ବେଦର ବିରୋଧ କରେ, ତାହାକୁ ଯମଦୂତମାନେ କାଳସୂତ୍ର ନାମକ ନରକରେ ପକାଇଥାନ୍ତି। ଯେଉଁ ବ୍ୟକ୍ତି କୌଣସି ପ୍ରକାର ବିପଦ ନଥାଇ ମଧ୍ୟ ନିଜର ବୈଦିକ ମାର୍ଗକୁ ଛାଡ଼ି ଅନ୍ୟ ପାଖଣ୍ଡପୂର୍ଣ୍ଣ ଧର୍ମର ଆଶ୍ରୟ ନିଏ, ଯମଦୂତମାନେ ତାକୁ ଅସିପତ୍ରବନ ନରକକୁ ନେଇ କୋରଡ଼ାରେ ପିଟନ୍ତି। ଇହଲୋକରେ କେହି ରାଜା ବା ରାଜକର୍ମଚାରୀ ହୋଇ ଯଦି ନିରପରାଧ ମନୁଷ୍ୟକୁ ଦଣ୍ଡ ଦିଅନ୍ତି ଅଥବା ବ୍ରାହ୍ମଣକୁ ଶାରୀରିକ ଦଣ୍ଡ ଦିଅନ୍ତି, ସେ ମହାପାପୀ ମରିଗଲା ପରେ ଶୁକର ମୁଖ ନରକରେ ପଡ଼େ। ଯେଉଁ ମନୁଷ୍ୟ ଛାରପୋକ ଆଦି ଜୀବମାନଙ୍କୁ ହିଂସା କରେ, ସେ ଅନ୍ଧକୂପ ନରକରେ ପଡ଼େ। ଯେଉଁ ବ୍ୟକ୍ତି ପଞ୍ଚମହାଯଜ୍ଞ ନ କରି ଯାହା କିଛି ମିଳେ ତାହା ଅନ୍ୟକୁ ନ ଦେଇ ନିଜେ ଖାଇଦିଏ, ସେ କୃମିଭୋଜନ ନାମକ ନରକରେ ପଡ଼େ। ଇହଲୋକରେ ଯେଉଁ ବ୍ୟକ୍ତି ଚୋରି କିମ୍ବା ବଳାତ୍କାର କରି ବ୍ରାହ୍ମଣ ବା କାହାର ସୁବର୍ଣ୍ଣ ଓ ଧନରତ୍ନ ଆଦି ହରଣ କରିଥାଏ, ତାକୁ ଯମଦୂତମାନେ ସନ୍ଦଂଶ ନାମକ ନରକକୁ ନେଇ ତା ଦେହରେ ଚିଆଁ ଦିଅନ୍ତି ଓ ଷଣ୍ଢୁଆସିରେ ଚମକୁ ଟାଣି ଛିଣ୍ଡାନ୍ତି। ଯେଉଁ ଲୋକ ଶୌଚ ଓ ଆଚାର ଆଦି ନିୟମ ପରିତ୍ୟାଗ କରି ଲଜ୍ଜାକୁ ଜଳାଞ୍ଜଳି ଦେଇ ଇହଲୋକରେ ନୀଚ ବର୍ଗର ବ୍ୟକ୍ତିମାନଙ୍କ ସହ ସମ୍ବନ୍ଧ ବାନ୍ଧି ପଶୁଙ୍କ ପରି ଆଚରଣ କରିଥାନ୍ତି, ସେମାନେ ପୁୟୋଦ ନାମକ ନରକରେ ପଡ଼ି ସେହି ଘୃଣିତ ବସ୍ତୁକୁ ଖାଇଥାନ୍ତି। ଯମଲୋକରେ ଏହିପରି ଅସଂଖ୍ୟ ନରକ ରହିଛି। ଅଧର୍ମୀମାନେ ସେହି ସବୁ ନରକରେ ପଡ଼ି ନିଜ କର୍ମାନୁସାରେ ଫଳ ଭୋଗିଥାନ୍ତି। ଯିଏ ପାପ କରି ଏହି ଜନ୍ମରେ ତାର ପ୍ରାୟଶ୍ଚିତ ନ କରେ, ତାକୁ ମୃତ୍ୟୁ ପରେ ନରକ ଯନ୍ତ୍ରଣା ଅବଶ୍ୟ ଭୋଗିବାକୁ ପଡ଼େ। ଏଣୁ ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଛୋଟ ବଡ଼ ଯେତେ ପାପ ହୁଏ, ତାହାର ପ୍ରାୟଶ୍ଚିତ ଶାସ୍ତ୍ରବିଧି ଅନୁସାରେ ଅବଶ୍ୟ କରିବା ଉଚିତ।